ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର। ଜାଣିଛି ଏତିକି ତୁହି ପର ମୋର, ଜାଣିଛି ଏତିକି ତୁହି ପର ମୋର ଜୀବନର ଗଳାହାର। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର। ଆଉ ନମାଜରୁ କୁରାନରୁ ଗୋଟେ ଦୁଇଟା ପଦ କହ। ହସିବି ରବି ଜଲ୍ଲା, ମାଫି କରିବି ଗୈଦୁଲ୍ଲା, ନୂର ମହମ୍ମଦ ସଲ୍ଲଲ୍ଲା ବୋଲେଲା ଇଲାହା ଇଲ୍ଲଲ୍ଲା। ତୁ ସଂସ୍କୃତ ପ୍ରତି କେମିତି ରୁଚି ହେଲା? ମୁଁ ହାଇସ୍କୁଲରେ ଯେତେବେଳେ ପଢ଼ୁଥିଲି, ଆମ ଜଣେ ଦିଦି ଅଛନ୍ତି, ତାଙ୍କ ନାଁ ତୁଳସୀ ବେହେରା, ସେ ମୋତେ ସଂସ୍କୃତରେ ତ ବିଶ୍ୱବିଖ୍ୟାତ ହେଇଛି। ସଂସ୍କୃତ ଭାଷାର କ'ଣ ମାନେ ଚ୍ଲେସ୍, ଏଇଟା ଗୋଟେ ଭାଷା ନୁହଁ, ବଡ଼ ଶକ୍ତି। ଓ ମୋ ନମ୍ବର ତୁ ପାଖରେ ଅଛି, ତୋର ଆକାଉଣ୍ଟଟା ମୋତେ SMS କରିଦେବି, ତୋର ପଢ଼ାର ସବୁ ବ୍ୟବସ୍ଥା ମୁଁ କରିବି। ତୁ ଯେଉଁଠି ପଢ଼ିବୁ, ଯେତେ ଦିଲ୍ଲୀ ବମ୍ବେ, ଯେଉଁଠି ତୋର ପଢ଼ିବାର ଯୋଗ୍ୟତା ହେବ ସେଠି ପଢ଼ିବୁ, ସାରା ପଢ଼ାପଢ଼ି। ଲକ୍ଷ୍ମୀଧର, କେତେ ପ୍ରାଣୀ ତୁମର ଘରେ? ଆମେ ସାରା ବେଳେ 6 ଜଣ ରହୁଛୁ। BPL ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କାହିଁ ମିଳିଲାନି? ମୁଁ ସେଇଟା ଟିକେ ତଦାରଖ କରନ୍ତୁ, ନାହିଁ କାହିଁକି ନାହିଁ ପାଇବା ଯୋଗ୍ୟ। ତାପରେ ବି ଆଉ ଥରେ ଆମେ ସର୍ଭେକ୍ଷଣ କେନ୍ଦ୍ରମନ୍ତ୍ରୀ କରିଥିଲା ନା, ଜୋରରେ ଲଗା ଝିଅର ସାର୍ ସ୍ୱପ୍ନ ଅଛି ସେ ସାଂସ୍କ୍ରିଟ ଲେକ୍ଚର ହବ ବୋଲି। ଭଲ ସଂସ୍କୃତ ୟୁନିଭର୍ସିଟି ମୁଁ ପଢ଼େଇଦେବି, 3 ପ୍ଲସ୍ 2 ପାସ୍ କରିଯା, ବଢ଼ିଆ ସଂସ୍କୃତ ୟୁନିଭର୍ସିଟି ସବୁ ମୋର କାର୍ଯ୍ୟରତ। ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଅଛି, ଏଠି ଲାଲବହାଦୁର ଶାସ୍ତ୍ରୀ ବିଦ୍ୟାପୀଠ ଅଛି, ତିରୁପତି ସଂସ୍କୃତ ବିଦ୍ୟାପୀଠ ଅଛି, ଫ୍ରଣ୍ଟ ନୁନ ଆସି ସେଠି ପୁରୀଦେବୀ ସଦା ପଢ଼େଇଦେବି, ବେଷ୍ଟ ସାଂସ୍କୃତ ୟୁନିଭର୍ସିଟି ପଢ଼ିବି। ସେଥିରେ ଲାଇବ୍ରେରୀ ରିସର୍ଚ୍ଚ ସବୁ ସୁବିଧା ଅଛି, ଅଧ୍ୟାପକମାନଙ୍କୁ ଶହଶହ ପିଲା ପଠେଇଛି ସଂସ୍କୃତରେ ପଢ଼ିବି, ବୁଝିଲୁ। ତୁ ଗୋଟେ ମନ୍ତ୍ର ବୋଲ, ଓଂ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକ ନିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ତି ଅମମୃତ। ଓଂ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକ ନିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ତି ଅମମୃତ। ତୋର ଆଡ଼ମିସନ ହେଇଯାଇଛି, ତୁ ହଷ୍ଟେଲରେ, ଏକ ହଷ୍ଟେଲରେ ରଖିଦିଅ, ଯାହା ଖର୍ଚ୍ଚ ମୁଁ ଦେଇଦେବି। ଏଠି ଯିବା ଆସିବା 15 କିଲୋମିଟର ଯିବ, ତାକୁ କଷ୍ଟ ହବ ନା, ସାଇକେଲରେ ଯିବା ଆସିବା ପୁଣି ଥକିଯିବ। ଆଡ଼ମିସନଟା କେତେ ଖର୍ଚ୍ଚ ହେଲା? ହଷ୍ଟେଲ ଖର୍ଚ୍ଚ କେତେ ପଡ଼ୁଛି? ମାସକୁ 3000। ତ ହଷ୍ଟେଲ ରଖିଦିଅ, ମୋତେ ଆକାଉଣ୍ଟ ନମ୍ବର ଦେଇଦେବ, ମଝିରେ ମଝିରେ ପଇସା ପଠେଇଦେବି। ତୋତେ ଆକାଉଣ୍ଟ ଥିବ ଏ ମାମୁନି ଖାତାନ ବିଷୟରେ ମୁଁ ଯେଉଁ ଜାଣିଲି, ମୁଁ ତାକୁ ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇଲି, ଫୋନ୍ ନମ୍ବର କଲେକ୍ଟ କରିକି କହିଲି ମହେଶ୍ୱରଙ୍କୁ, ମୁଁ ତା ସହିତ କଥା ହେଲି। ମୁଁ କହିଲି ଆଜି ମିଟିଂ ଗୁଡ଼ା ବହୁତ ଅଛି, ମୁଁ ଯାଇପାରିବି ନାହିଁ, ଯଦି ନ ଯାଇପାରିବି ପୁଣି କଲିକତାରେ ଫେରିଲେ ଆସିବି। ତାପରେ ବି ମୁଁ ସମୟ କରିକି ଆସିଲି, ଏବଂ ଏ ମାମୁନି ଖାତୁନ ଶାମସୁଦ୍ଦିନ ସାହାଙ୍କର ଝିଅ, ସେମାନେ ଦିନ ମଜୁରିଆ, ତାପରେ ବି ସେ ବହୁତ କଷ୍ଟ କରିକି ପଢ଼ୁଛି କଠିନ ପରିସ୍ଥିତିରେ, ଆଉ ସେଥିରେ ସେ ଫାର୍ଷ୍ଟ କ୍ଲାସ୍ ପାଇଛି। ସେ ବେଦ ଗୀତା ବିଭିନ୍ନ ସଂସ୍କୃତ ମନ୍ତ୍ର ଆବୃତ୍ତି କରୁଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ବୋଲୁଛି, ଭଜନ ଗାଉଛି, ନମାଜ ବି କରୁଛି, କୁରାନ ଶରୀଫରୁ ବି କିଛି କହୁଛି। ଏପରି ଗୋଟେ ପ୍ରତିଭାଶାଳୀ ଝିଅ, ଦରିଦ୍ରତା କାରଣରୁ ତା ପ୍ରତିଭା ଲୁଚି ନଯାଉ, ଏଥିପାଇଁ ମୁଁ ସବୁ ପ୍ରକାର ସାହାଯ୍ୟ କରିବି, ତା'ର ପଢ଼ାର ପୁରା ଖର୍ଚ୍ଚ ମୁଁ ବହନ କରିବି।
ମୁଁ କହିଛି ସେ ଘରୁ ଯିବା ଆସିବା କରିବା ଦରକାର ନାହିଁ, ହଷ୍ଟେଲରେ ରହିବ, ଆଉ ସେଥିପାଇଁ ମୁଁ ତାଙ୍କୁ ବର୍ତ୍ତମାନ ସାମାନ୍ୟ ସାହାଯ୍ୟ କରିଛି, ଆଉ ମାସକୁ ମାସ ମୁଁ ତା'ର ଆକାଉଣ୍ଟରେ ପଇସା ପଠାଇଦେବି ତାକୁ କହିଛି। ସେ ଯେଉଁଠି ପଢ଼ିବ, ସେ ଦିଲ୍ଲୀ ବମ୍ବେ ଆମେରିକାରେ ଯାହା ପଢ଼ିବ ତା ପଢ଼ିବା ପାଇଁ ପୁରା ଦାୟିତ୍ୱ ମୁଁ ନେଲି। ସେ ତା'ର ଗୋଟେ ବଡ଼ ସ୍ୱପ୍ନ ଅଛି, ସଂସ୍କୃତରେ ସାର୍ ଲେକ୍ଚର ହେବ, ସେ ଶିକ୍ଷା ଦେବ, ସଂସ୍କୃତ ଶିକ୍ଷା ଦେବ। ସେ ସ୍ୱପ୍ନକୁ ଚରିତାର୍ଥ କରିବାରେ ଯାହା ସହଯୋଗ ମୁଁ କରିବି। ସାର୍ ମୋ ନାଁ ଶାମସୁଦ୍ଦିନ ସାହା, ମୋ ଝିଅ ମାମୁନି ଖାତୁନ ପାଠ ପଢ଼ିବା ଏବଂ ତା'ର ନାଚ ଗୀତ ପାଇଁ ବହୁତ ସେ ଫ୍ରି, ପାଠ ବି ଭଲ ପଢ଼େ। ତ ଗରିବ ପରିବାର ଆମର, ପାଠ ପଢ଼ି ନାହିଁ, ପଢ଼ିପାରୁଛନି, ଟିଉସନ୍ ଦେଇପାରୁଛନି, ଆର୍ଥିକ ଅଭାବ, ଆଉ ତେଣୁ ସେଇପାଇଁ ପ୍ରତାପ ଷଡ଼ଙ୍ଗୀ ସାର୍ ଆସିଥିଲେ MP ମହୋଦୟ, ତେଣୁ ସେ ବହୁତ ସାହାଯ୍ୟ କରିବେ କହିଲେ। ଯେଇଠି ପଢ଼ିଲେ ବି ସେ ପାଠ ପଢ଼ିବେ ଦାୟିତ୍ୱ ସମ୍ପୂର୍ଣ୍ଣ। ମୋ ବହୁତ ବହୁତ ଖୁସି ଅଛି, ମୋ ଝିଅ ପଢ଼ା ପାଇଁ ବହୁତ ସହାୟତା ଯେତିକି ଦରକାର, ବମ୍ବେ ଦିଲ୍ଲୀ ଆମେରିକା ଯେଇଠି ପଢ଼ିବେ ସାର୍ କହିଛନ୍ତି ସେଇଠି ଛୁଆକୁ ପାଠ ପଢ଼ି ତାକୁ ମଣିଷ ତିଆରି କରିବେ, ଏ ପ୍ରତିଶ୍ରୁତି ସାର୍ ଦେଇଯାଇଛନ୍ତି। ଏବଂ ଆର୍ଥିକ ସାହାଯ୍ୟ ସାଙ୍ଗେ ସାଙ୍ଗେ ବି 5,000 ସାର୍ ଦେଇଯାଇଛନ୍ତି ଆଜି, ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଯାଇଛନ୍ତି ଯେଇଠି ପାଠ ପଢ଼ିବ ସେ ଯେତେ ଖର୍ଚ୍ଚ ହେବ ସାର୍ କରିବେ। ମାମୁନି ଆଜ୍ଞା, ମନ୍ତ୍ରୀ ଆସିଥିଲେ ଆପଣଙ୍କ ଘର ପାଖକୁ, ଅଛନ୍ତି ଆପଣଙ୍କ ପାଖରେ, କେତେ ଖୁସି ଅଛନ୍ତି? ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଯେଉଁ ସ୍ୱପ୍ନ ଯାହା ରଖିଥିଲେ, ଯାହା ସ୍ୱପ୍ନ ରଖିଥିଲେ ସଂସ୍କୃତ ଲେକ୍ଚର ହେବେ ବୋଲି, ନନା ଯେଉଁ ମନ୍ତ୍ରୀ ଆସିଛନ୍ତି ଆପଣଙ୍କୁ ସାହାଯ୍ୟ କରିବେ ବୋଲି ସେ ମୋତେ କହିଛନ୍ତି, କ'ଣ ସ୍ୱପ୍ନ ସତ ହେବ? ଆଜ୍ଞା। କେତେ କଷ୍ଟ କରିବ? ବହୁତ କଷ୍ଟ କରିବି ସାର୍, ଯାହା ଯାହା ସାହାଯ୍ୟ କରିବେ, ଆଉ ମୁଁ ମୋ ନିଜ ଚେଷ୍ଟା ବଳରେ ୟାକୁ ସଫଳ କରିବି।